ମା ଆମେ ଆରମ୍ଭ କରିବା ଚିରନ୍ତନ ବହିର ପୃଷ୍ଠ 122 ବିଷୟବସ୍ତୁ ରହିଛି ବାଧାବିଘ୍ନ ଓ ଉପଲବ୍ଧି। ବାଧାବିଘ୍ନ ଓ ଉପଲବ୍ଧି ମା ଲେଖିଛନ୍ତି ଯେତେବେଳେ ତୁମର କିଛି ଉପଲବ୍ଧି କରିବାର ଥାଏ ସେତେବେଳେ ସାଧାରଣତଃ ଦେଖାଯାଏ ଯେ ତୁମ ଭିତରେ ତାର ବିପରୀତ କଥାଟିଏ ମଧ୍ୟ ଅଛି। ତୁମେ ଯେତେବେଳେ ତୁମର ସେଇ ଦୋଷ ଓ ଅସୁବିଧାର ମୁହାଁମୁହିଁ ହୋଇଯାଅ ତୁମେ କୁହ ଆଃ ମୁଁ ଏହିପରି ଏହା କି ଭୟଙ୍କର। କିନ୍ତୁ ତୁମେ ସେଇ ଅବସ୍ଥାର ଯଥାର୍ଥ ସତ୍ୟଟିକୁ ବୁଝିବା ଉଚିତ। ନିଜକୁ କୁହ ମୋର ଅସୁବିଧା ମୋତେ ପରିଷ୍କାର ଦେଖେଇ ଦେଉଛି ଯେ ଶେଷ ସୁଦ୍ଧା ମୋତେ କଣ କରିବାକୁ ହେବ। ନିଜକୁ କୁହ ଯେ ଏଇ ଯେ ବାଧାବିଘ୍ନ ମୁଁ ମୋ ଭିତରେ ଦେଖୁଛି ମୋତେ ତାକୁ ଅତିକ୍ରମ କରିବାକୁ ପଡ଼ିବ। ଏହି କୁତ୍ସିତତାର ବିପରୀତ ପାର୍ଶ୍ଵରେ ଏହାର ବିପରୀତ ଯେଉଁ ସତ୍ୟଟି ଅଛି ତାକୁ ହିଁ ମୋତେ ପ୍ରାପ୍ତ କରିବାକୁ ପଡ଼ିବ। ଏହା ହିଁ ମୋ ଜୀବନର ଲକ୍ଷ୍ୟ। ଏପରିକି ସାଧାରଣ ଜୀବନରେ କେତେକ ସମୟରେ ଆମର ଏହି ପରସ୍ପର ବିରୁଦ୍ଧାତ୍ମକ ଅଭିଜ୍ଞତା ହୋଇଥାଏ। ଆମେ ଏପରି ଭୀରୁ ଲୋକ ଦେଖିଛୁ ଯେ କି କେଉଁ ପରିସ୍ଥିତିରେ ବି ସାହସ ଦେଖାଏ ନାହିଁ ଅଥଚ ସେ ଦିନେ ହୁଏତ ସବୁଠୁ ବଡ଼ ବିପଦ ବରଣ କରିବା ପାଇଁ ସମର୍ଥ ବୋଲି ପ୍ରମାଣ କରିଦେଇଛି। ଏହା ମଧ୍ୟ ଏକ ସତ୍ୟ ଯେ ଯଦି ଜଣଙ୍କର ଶହ ଶହ ବାଧାବିଘ୍ନ ଥାଏ ତେବେ ତାହାର ଅର୍ଥ ହେଉଛି ସେ ନିଶ୍ଚୟ ଦିନେ ମହାନ ଉପଲବ୍ଧିର ଅଧିକାରୀ ହେବ। ଅବଶ୍ୟ ସେ ଯଦି ନିଜର ଧୈର୍ଯ୍ୟ ଓ ସହ୍ୟ କରିବାର ଶକ୍ତିକୁ ବଜାୟ ରଖିପାରେ ଏବଂ ସେହି ସବୁ ଦୋଷ ଦୁର୍ବଳତା ଓ ବାଧାବିଘ୍ନକୁ ଜୟ କରିବା ପାଇଁ ଅବିରତ ନିଜର ଆସ୍ପୃହାର ଅଗ୍ନିକୁ ଜଳାଇ ରଖିପାରେ। ଏକଥା ମନେ ରଖ ଯେ ତୁମ ଆଗରେ ବା ତୁମ ଭିତରେ ବାଧାବିଘ୍ନ ଯେତିକି ରହିଛି ସେଇ ଅନୁପାତରେ ଈଶ୍ୱରଙ୍କ କୃପା ମଧ୍ୟ ତୁମକୁ ଘେରି ରହିଛି। ବାଧାବିଘ୍ନ ଓ ଉପଲବ୍ଧି ମା ଲେଖିଛନ୍ତି ଯେତେବେଳେ ତୁମର କିଛି ଉପଲବ୍ଧି କରିବାର ଥାଏ ସେତେବେଳେ ସାଧାରଣତଃ ଦେଖାଯାଏ ଯେ ତୁମ ଭିତରେ ତାର ବିପରୀତ କଥାଟିଏ ମଧ୍ୟ ଅଛି। ତୁମେ ଯେତେବେଳେ ତୁମର ସେଇ ଦୋଷ ଓ ଅସୁବିଧାର ମୁହାଁମୁହିଁ ହୋଇଯାଅ ତୁମେ କୁହ ଆଃ ମୁଁ ଏହିପରି ଏହା କି ଭୟଙ୍କର। ଯେ ପର୍ଯ୍ୟନ୍ତ ମୋର ନିଜର ରୂପ ବା ମୋର ନିଜର ପରିଚୟ ମୁଁ ମୋ ଦର୍ପଣରେ ଦେଖି ନାହିଁ ସେ ପର୍ଯ୍ୟନ୍ତ ମତେ ସୁନ୍ଦର ମୁଁ ନିଜକୁ ସୁନ୍ଦର ଲାଗେ ବା ମତେ ଲାଗେ ମୁଁ ହଉଛି ବହୁତ ସୁନ୍ଦର ମୁଁ ବହୁତ ଭଲ। ଏବେ ଗୋଟେ ଜିନିଷ ପ୍ରାୟତଃ ମାର୍କ କରିଥିବେ ଆପଣ ମାନେ ଏବେ କରୋନା ପରେ କରୋନା ସମୟରେ ବି ସମସ୍ତେ ମୁହଁରେ ମୁଖା ପିନ୍ଧିଲେ ରେଗୁଲାରଲି ଆପଣ କିଛି ଆମେ ଦେଖୁ ସବୁ ବି କିଛି ପିଲା ଯୋଉମାନେ ମୁଖା ପିନ୍ଧିକି ଆସୁଛନ୍ତି ତାଙ୍କ ଆଖି ବା ମୁହଁ ଯେତିକି ଅଂଶ ଦେଖା ଯାଉଛି ସେତିକି ଦେଖିକି ଆମ ମନ ଭିତରେ ତାଙ୍କ ମୁହଁର ଗୋଟେ ପ୍ରତିକୃତି ଆଙ୍କି ହେଇଯାଇଥାଏ ଯେ ମୁଁ ଭାବୁଛି ତା ମୁହଁ ଟା ଏଇଭଳିଆ କିନ୍ତୁ ତା ମୁହଁ ଟା ଯଦି ସେ ମୁଖା ଖୋଲିଦବ ଦେଖିବ ତା ମୁହଁ ଟା ସେଇଭଳିଆ ନୁହଁ। ଯାହାକୁ ଦେଖିନଥିବେ ଆଗରୁ ଯାହାକୁ ଦେଖୁଥିବେ ସେଟା ଅଲଗା କଥା। ମାନେ ଧରାଯାଉ ଗୋଟେ ପିଲାକୁ ଆପଣ 2 ବର୍ଷ ଦେଖି ନାହାନ୍ତି ବା ନୂଆ ଆସିଛି ସେ ମୁହଁରେ ରେଗୁଲାରଲି ମୁଖା ପିନ୍ଧୁଛି ଆପଣ ତାକୁ ଦେଖିଲେ ଫ୍ରଣ୍ଟରୁ ଦେଖିଲେ ତା ମୁହଁ ଟାକୁ କିନ୍ତୁ ମୁଖା ଯେହେତୁ ଅଛି ତେଣୁ ଆପଣ ଆମ ଭିତରେ ଆମର ନିଜ ଭିତରେ ଗୋଟେ କଳ୍ପନା ର ଚିତ୍ର ଆଙ୍କି ହେଇଯାଏ ଯେ ତା ମୁହଁ ଟା ଏଇଭଳିଆ ତାପରେ ଯେତେବେଳେ ସେ ମୁଖାଟି ଖୋଲିବେ ଦେଖିବେ ତା ମୁହଁ ଟା ସେ ଭଳିଆ ନୁହଁ ଏ ଅଲଗା ଅଛି ଓହୋ ମୁଁ ଭାବି ଦେଇଥିଲି ଏମିତିଆ ସେଇଭଳିଆ ଯେତେବେଳେ ନିଜ ମୁହଁଟି ଆମେ ରେଗୁଲାରଲି ଦର୍ପଣ ଦେଖୁଛେ ବୋଲି ଲାଗୁନି ମନେ କରାଯାଉ ଆପଣ ଦର୍ପଣ ଜମା ଦେଖୁନାହାନ୍ତି ବା ମଜା କଥା ହେଇଥିବ ବଢିଆ ବଢିଆ ଘଟଣା ଘଟେ ଜନ୍ମଦିନରେ କେକ୍ ଫେକ୍ ବଳି ଦିଅନ୍ତି କିମ୍ବା ଆପଣ କ୍ଷୀର କିମ୍ବା ଚାହା ପିଇଥିବେ ଉପରେ ସର ପଡି ଯାଇଥିବ
ସେ ନିଶ ଭଳିଆ ଲାଗି ଯାଇଥିବ। ଆପଣଙ୍କୁ ଦେଖି ସମସ୍ତେ ହସୁଥିବେ, ଅଥଚ ଆପଣ ଜାଣିପାରୁନଥିବେ କଣ ହସୁଛନ୍ତି ସମସ୍ତେ। ଆପଣଙ୍କ ମୁହଁରେ ନିଶ ହେଇଯାଇଛି, କଳା ଲାଗିକି ହଉ, କ୍ଷୀରର ସର ଲାଗିକି ହଉ, ସମସ୍ତେ ଦେଖିକି ହସୁଥିବେ। ହେଲେ ଆପଣ ଭାବୁଥିବେ କାହିଁ ହସୁଛନ୍ତି ସମସ୍ତେ, କିଛି ବୁଝି ପାରୁନଥିବେ। ତାପରେ ଯେତେବେଳେ ଜଣେ ଆଣିକି ମିରର ଟା ଦେଖେଇଦବ, ନହେଲେ ସେଇ ଥାଳି ଟାକୁ ଓଲଟେଇକି ଷ୍ଟିଲ ଥାଳି ଟା ପଛପଟ ଦେଖେଇଦବ, ଦେଖି ଦେଇକି ମୁହଁକୁ ତମେ ବି ହସିବାରେ ହେ ମୁଁ ଏମିତି ଦେଖାଉଛି, ସାଙ୍ଗେ ସାଙ୍ଗେ ପୋଛିଦେବେ ବା ଯାହା କରିବେ। ତେଣୁ ମୋ ଭିତରେ ଅନେକ କଥା ରହିଛି, ଅନେକ ସତ୍ତା ଅଛନ୍ତି, ତା ସମ୍ବନ୍ଧରେ ଆଦୌ ସଚେତନ ନୁହଁ। ପ୍ରାୟ ଲୋକ ଆପଣ ଦେଖିବେ, ଅନେକ ଲୋକ ନିଜ ବିଷୟରେ ନିଜେ ସଚେତନ ନୁହନ୍ତି। ସମୟ ସୁବିଧାରେ ଯୋଉ ଘଟଣା ଭଳିରେ ଯାହା ଘଟେ, ଆମର ସେ ସମୟରେ ଯୋଉ ପ୍ରତିକ୍ରିୟା ହୋଇଥାଏ, ସିଏ ହିଁ ଜଣେଇ ଦିଏ ଯେ ଆମେ କୋଉ ଭଳିଆ। ଆମେ ଯଦି ଛଳନା କରୁଛନ୍ତି, ତାମାନେ ମୋ ଭିତରେ ଛଳନା ଅଛି। ଆମେ ଯଦି ବିରକ୍ତ ହଉଛନ୍ତି, ତାମାନେ ମୋ ଭିତରେ ଏବେ ବି ଅନ୍ୟମାନଙ୍କ ପ୍ରତି ସମ୍ମାନ ବୋଧ ନାହିଁ, ଜ୍ଞାନ ନାହିଁ, ବିରକ୍ତି ଭାବ ଆସୁଛି, ନିଜ ଉପରେ ନିଜର ନିୟନ୍ତ୍ରଣ ନାହିଁ। ଯାହା ବି ଘଟଣା ଘଟିଲେ ଯଦି ଆପଣଙ୍କୁ ତାହା ଫରକ କିଛି ପକଉନାହିଁ, ଆପଣ ସେମିତି ସାମ୍ୟ ଅବସ୍ଥା ରହୁଛନ୍ତି, ତାହେଲେ ଆମ ଭିତରେ ଶାନ୍ତ ଭାବ ରହିଛି। ଆଉ ଗୋଟେ କଥା ବି ହେଇପାରେ, ଯଦି ନିଜେ ସମ୍ପୂର୍ଣ୍ଣ ଅଜ୍ଞ ଏବଂ ହଁ ଯାଉ ତ ମୋର କଣ ଯାଉଛି, ଏଇ ଘଟଣାରେ ଯଦି ଏଇ ଭାବ ରଖି ଆପଣ ଶାନ୍ତ ରହିଲେ, ତାହେଲେ ଆପଣ ବି ଜାଣିପାରିବେ ଯେ ଆପଣଙ୍କ ଭିତରେ କଣ ରହିଛି। ତେଣୁ ସେଥିପାଇଁ ମା ଲେଖୁଛନ୍ତି, ତୁମର କିଛି ଉପଲବ୍ଧି କରିବାର ଥାଏ, ସେତେବେଳେ ସାଧାରଣତଃ ଦେଖାଯାଏ ଯେ ତୁମ ଭିତରେ ତାର ବିପରୀତ କଥାଟିଏ ମଧ୍ୟ ଅଛି। ଯୋଉ ଉପଲବ୍ଧି ମୋର ଆସିଲା ବା ଆସିଲା ମାନେ ବିଜୟ ହାସଲ ହେଇଗଲା। କିନ୍ତୁ ଯୋଉ ଉପଲବ୍ଧି ମୋର ବିଜୟ ହାସଲ କରିବାର ଅଛି, ତେଣୁ ସେ ପ୍ରକାର ବାଧା ବିପତ୍ତି ମୋ ପାଖରେ ସ୍ୱାଭାବିକ ଭାବେ ଆସି ପହଞ୍ଚିବ, ବା ସେଇ ପ୍ରକାର ପରିବେଶ ପରିସ୍ଥିତିଟି ଆସିବ, ଯାହା ଉପରେ ମୁଁ ବିଜୟ ହାସଲ କରିବି ଏବଂ ସେ ଉପଲବ୍ଧିଟି ପ୍ରାପ୍ତ କରିବି। ତେଣୁ ଆମ ଭିତରେ ଯେତେବେଳେ ଯୋଉ ଦୋଷ ବା ଅସୁବିଧା ଦେଖାଯାଏ, ସେତେବେଳେ ଆମେ ଆଉ ବ୍ୟସ୍ତ ହେଇ ପଡିବା ନାହିଁ। ସେଥିପାଇଁ ଲେଖୁଛନ୍ତି, ଆମେ ସାଧାରଣତଃ କହୁ କଣ, ଏହା ଏହିପରି, ମୁଁ ଏହିପରି, ଏହା କି ଭୟଙ୍କର। ବରଂ ସେ ସମୟରେ ଦେଖିବେ, ତାମାନେ ମୋତେ ଏଇ ଉପଲବ୍ଧିଟି କରିବାର ଅଛି। ସେଇଥିପାଇଁ ମା ଲେଖୁଛନ୍ତି, ତୁମେ ସେଇ ଅବସ୍ଥାର ଯଥାର୍ଥ ସତ୍ୟଟିକୁ ବୁଝିବା ଉଚିତ। ସେ ଅବସ୍ଥା କଣ ପାଇଁ ଆସିଛି। ଯେମିତି ଆପଣ ଗୋଟେ ଜାଗାକୁ ଜମାରୁ ଯାଇନାହାନ୍ତି, ଗୋଟେ ଘରଟେ, ଏଇ ଏକ୍ଜାମ୍ପଲ ପ୍ରାୟ ଥର ଶୁଣିଛନ୍ତି। ଘରଟେ ବହୁତ ଦିନ ଧରି ବନ୍ଦ ଅଛି, ତା କବାଟ ଯେତେବେଳେ ଖୋଲିବେ, ହୁଏତ କବାଟ ଖୋଲି ନପାରେ, ତାଲା ଚାବି ସବୁ ନେଇ, ଚାବି ନେଇଛନ୍ତି, ତାଲା ପଡିଛି, ଚାବି ହୁଏତ ନ ଖୋଲି ପାରେ, ସେଥିପାଇଁ ଅନେକ ପରିଶ୍ରମ କରିବାକୁ ପଡିପାରେ। କବାଟଟି ଆପଣ ଖୋଲି ଦେଲେ, ସେଇଟା ଚାଳ ଘର ଥିଲା ବା ଟିଣ ଘର ଥିଲା, ଯୋଉଟା ଉପରେ ବି କଣା ହେଇଯାଇଛି, ଆପଣ କବାଟ ଟାକୁ ଖୋଲି ଦେଲେ। ଯେହେତୁ ଚାଳ କଣା ହେଇଯାଇଥିଲା ବା ଟିଣ କଣା ହେଇଯାଇଥିଲା, ତେଣୁ ଉପର ପଟେ ବି ଅନେକ ଜୀବ କିଛି ଭିତରେ ଚଢେଇ ଫଡେଇଠୁ ଆରମ୍ଭ କରି ଅନ୍ୟାନ୍ୟ ବାଦୁଡି ଫାଦୁଡି ବି ସବୁ ଥିବେ। ବହୁତ ଦିନ ଧରି ପଡି ରହିଛି, ମୂଷା ଗାତ କରିଥିବ, ସାପ ରହିଥାଇ ପାରନ୍ତି, ବୁଢିଆଣୀ ଇତ୍ୟାଦି ଇତ୍ୟାଦି, ଅସରପା, ସବୁ ଅନେକ କୀଟ ପତଙ୍ଗ ତାଙ୍କର ଘର କରି ସେଠି ରହିଥିବେ। ଆପଣ ଯେତେବେଳେ ଖୋଲି ଦେବେ, ଯଦି ସେ ଘରେ କୌଣସି କାରଣ ଧରାଯାଉ ବାଦୁଡି ଭର୍ତ୍ତି ହେଇ ଅଛନ୍ତି, ଆପଣ କବାଟ ଖୋଲିଦେଲା ମାନେ ସେ ବାଦୁଡି ଗୁଡାକ ଫଡ ଫାଡ ଫଡ ଫାଡ ହେଇ ସେ ବାଟେ ଉଡିକି ବାହାରିଯିବେ ବାହାରକୁ। ଆପଣ କହିବେ, ଏଇ ଘର ଇଏ କଣ ହେଇଛି, ଏଇ ଘର, ଏଇ କି ଭୟଙ୍କର, ବ୍ୟସ୍ତ ହେବେ।
ଏବଂ ବ୍ୟସ୍ତ ହେଇ ଘର କବାଟ ବନ୍ଦ କରିଦେଇ ପଳେଇ ଆସିବେ କି? ଯଦି ବନ୍ଦ କରିଦେଇ ପଳେଇ ଆସିବେ, ତାହେଲେ ଯଦି ବନ୍ଦ କରିଦେଇ ପଳେଇ ଆସିଲେ, ତାହେଲେ ସେ ଘରରେ ପ୍ରବେଶ ଆପଣଙ୍କର ହେଇପାରିବନି, ସେ ଘରର ପରିସ୍ଥିତି କିଛି ବଦଳିବନି। ତେଣୁ ତାର ଅର୍ଥ ହଉଛି ଆପଣଙ୍କର କିଛି ଉପଲବ୍ଧି ହବ ନାହିଁ। ତେଣୁ ଯଥାର୍ଥ ସତ୍ୟକୁ ବୁଝିବେ, ସେ ଘରଟିକୁ ପରିଷ୍କାର କରିବା ପାଇଁ ଲାଗି ପଡିବେ। ସେଥିପାଇଁ ମା କହୁଛନ୍ତି, ନିଜକୁ କୁହ ମୋର ଅସୁବିଧା ମତେ ପରିଷ୍କାର ଦେଖେଇ ଦେଉଛି ଯେ ଶେଷ ସୁଦ୍ଧା ମତେ କଣ କରିବାକୁ ହେବ। ଘରେ ଏତେ କଥା ଅଛି, ତାମାନେ ମତେ ମୁଁ ଜାଣିଗଲି ବାଦୁଡି ମାନେ ଅଛନ୍ତି, ତାହେଲେ ମତେ ଘର ଦେଖାଯିବ କଣା ହେଇଛି, ଚାରିଆଡେ ଗାତ ଖୋଳା ହେଇକି ମାଟି ଫାଟି ସବୁ ପଡିଛି, ଉଇ ହୁଙ୍କା ହେଇଛି, ଅସରପା ହେଇଛି। ତେଣୁ ମୁଁ ଦେଖିଲି, ବାସ୍ ଏବେ ଠିକ ଅଛି। ତାହେଲେ ମତେ କଣ କଣ ଯନ୍ତ୍ରପାତି ନେଇକି ଆସିବାକୁ ପଡିବ, କେତେ ଲୋକ ନେଇକି ଆସିବାକୁ ପଡିବ, ମୋ ସହିତ ଆଉ କିଏ କିଏ ରହିବେ, ଏବଂ ତାକୁ ସବୁ ନେଇକିରି କୋଉଠି ରଖିବି, କୋଉଠି ପକେଇବି, ଏସବୁ ଜିନିଷ ଆପଣଙ୍କୁ ସେଇ ସମୟରେ ତାକୁ ଖୋଲିକି ଦେଖି ସାରିଲା ପରେ ଆପଣଙ୍କୁ ପ୍ଲାନ୍ କରିବାକୁ ପଡିବ। ତେଣୁ ଘରଟି ଖୋଲିବେ, ପରିଷ୍କାର କରିବେ। ତେଣୁ ଆମ ଭିତରେ ଯେତେବେଳେ ଯୋଉ ବି ବାଧା ଅସୁବିଧା ଆସିଲା, କିମ୍ବା ଆମର ବ୍ୟବହାରରେ, ଆମର କଥାରେ, ଆମର ଚିନ୍ତାରେ, ଆମର ଭାବନାରେ, ଆମର ଅନ୍ୟ ମାନଙ୍କୁ ଧାରଣା କରିବାରେ ଆପଣଙ୍କର ଯୋଉ ଭାବ ଆସିଲା, ତାମାନେ ଜାଣିବେ ଯେ ସେ ଭାବଟି ଆପଣଙ୍କ ଆନ୍ତର ବିଜୟରେ ସାହାଯ୍ୟ କରୁନାହିଁ। ତାହେଲେ ଆପଣଙ୍କୁ କଣ କରିବାକୁ ହବ, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ତାକୁ ଆଉ ଛାଡିଲେ ହବ ନାହିଁ। ଲେଖୁଛନ୍ତି, ଏଠି ଗୋଟେ ଚିତ୍ରଟେ ଦିଆହେଇଛି। ଏଇ ଯୋଉ ଏକ୍ଜାମ୍ପଲ ଟା କହୁଥିଲି, ଘର ଆପଣ ନୂଆ ଜାଗାକୁ ଯାଇଛନ୍ତି, ବହୁତ ବର୍ଷ ତଳେ ଯାଇନାହାନ୍ତି, ଏଇଭଳିଆ ବି ହେଇଯାଇଥାଇପାରେ। ଘର ଚାରିପଟେ ଗଛ ଫଛ ବି ଲଟା ଫଟା ମାଡିଗଲାଣି, ବିଶାଳ ମାନେ ଯେମିତି କହନ୍ତିନି ଚାରିପଟେ ଗାତ ଫାତ ପାହାଡ ଫାହାଡ ଭଳିଆ ଯେମିତି ହେଇନି ସବୁ, ଏମିତି ବି ହେଇଥାଇପାରେ। ତେଣୁ ସେଠି ଡରିକି ରହିଗଲେ ହବ ନାହିଁ। ତେଣୁ ଆମକୁ ବୁଝିବାକୁ ପଡିବ, ମତେ କେତେ ଲୋକ ନେବି, କଣ କରିବି, କେତେ ଦିନ ଲାଗିବ, ନିଜର ଏକ ଆଇଡିଆ ହେଇଯିବ। ତେଣୁ ସେଇଭଳି ଭାବରେ ଆମ ଭିତରେ ଯୋଉ ଯୋଉ ଅସୁବିଧା ଦେଖା ଯାଉଛି, ଯୋଉ ପରିବେଶ ପରିସ୍ଥିତିରେ ମୋର ବ୍ୟବହାର ଯୋଉ ଭଳି ହଉଛି, ସେ ମତେ ଦେଖେଇ ଦଉଛି ଯେ ମତେ ଆଉ କେତେ ଅଗ୍ରଗତି କରିବାର ଅଛି। କୋଉଟା ମୋ ଭିତରେ ଏବେ ବି ରହିଛି, ଯାହା ଉପରେ ମୁଁ ବିଜୟ ହାସଲ କରି ନାହିଁ। ଅନେକ ସମୟରେ ଆପଣ ଦେଖିବେ, ଗୋଟେ ବଢିଆ ମଜା କଥାଟେ, ଆପଣ ବାହାରକୁ ଅନ୍ୟ ଲୋକଙ୍କର ବ୍ୟବହାର ଦେଖି ତାକୁ ଯୋଉ କଥା ଉପଦେଶ ଦଉଥିବେ, ଦେଖ ଏ ପିଲା କୋଉଡାକ, ଏ ପିଲା ଗୁଡାକ ଏଇ ସମୟରେ ଏମିତି ସବୁ କଣ କରୁଛନ୍ତି, ଏମିତିଆ ଏମିତିଆ କଥା, ଏଗୁଡାକ ଏମିତି ସେମିତି ଇତ୍ୟାଦି ଇତ୍ୟାଦି କେତେ କଥା କହିବେ। ଲୋକ ବେଳେ ବେଳେ ଥଟ୍ଟା କରନ୍ତି ବହୁତ କଥା ନେଇକିରି, କିନ୍ତୁ ସେଇ ପ୍ରକାର ପରିବେଶ ବା ସେଇ ପ୍ରକାର ଘଟଣା ଯେତେବେଳେ ନିଜ ଜୀବନରେ ଘଟେ, ନିଜର ବ୍ୟବହାର, ନିଜର କଥାବାର୍ତ୍ତା, ନିଜର ଯୁକ୍ତି, ସେଇ ବିଷୟ ନେଇକି ଯୁକ୍ତି ବଦଳିଯାଏ। ତେଣୁ ସେ ସମୟରେ ଯେତେବେଳେ ମୋ ନିଜ କ୍ଷେତ୍ରରେ ଘଟେ, ସେତେବେଳେ ମୁଁ ସଚେତନ ହେଇଯାଏ। ହେଇଯିବା ଉଚିତ, ସମସ୍ତେ ହୁଅନ୍ତି ନାହିଁ ଯେ ଆରେ ହେଇ ମୁଁ ଅନ୍ୟ ଜଣଙ୍କୁ ଯୋଉ କମେଣ୍ଟ ଦଉଥିଲି, ପ୍ରକୃତରେ ମୁଁ ଭୁଲ କରୁଛି, ମତେ ଏଇଆ କରିବାକୁ ପଡିବ। ତେଣୁ ନିଜ ଜୀବନରେ ଘଟିଲେ ଜଣା ପଡିବ ଯେ ମତେ କଣ କରିବାକୁ ପଡିବ। ମା ସେଥିପାଇଁ କହୁଛନ୍ତି, ନିଜକୁ କୁହ ଯେ ଏଇ ଯେ ବାଧାବିଘ୍ନ ମୁଁ ମୋ ଭିତରେ ଦେଖୁଛି, ମତେ ତାକୁ ଅତିକ୍ରମ କରିବାକୁ ପଡିବ। ଏହି କୁଶ୍ଚିତ ତାର ବିପରୀତ ପାର୍ଶ୍ଵରେ ଏହାର ବିପରୀତ ଯେଉଁ ସତ୍ୟଟି ଅଛି, ତାକୁ ହିଁ ମୋତେ ପ୍ରାପ୍ତ କରିବାକୁ ପଡିବ। ଏହା ହିଁ ମୋ ଜୀବନର ଲକ୍ଷ୍ୟ। ସେ ଚିତ୍ରଟି ଦେଖନ୍ତୁ, ଯଦିଓ ଚିତ୍ରଟି ସେ ମଝିରେ ପହଞ୍ଚିଛି, ପୁରା ପହଞ୍ଚି ଯାଇନି, କିନ୍ତୁ ଦିଟା କଥା ଦେଖନ୍ତୁ। ଜଣେ ଏଠି ଜଣେ ଅଲରେଡି ଆଗକୁ ଯାଉଥିଲା, ପଡିଯାଇଛି। ଜଣେ ଏଠି ଯୋଉ ବିପଦ ଅଛି ଦେଖିକି ଏଠି ରହିଯାଇଛି।
आउ जड़े ऑलरेडी ताकू क्रॉस कर सारी एटी बर्तमान जंप करछंती किंतु जंप कला बेल भी एठी गोटे रही करत रही किंतु जदि से जंप करके जाई पहुंचे बाटरे ये भी रही ये भी रही देखो एटा गोटे प्रतीकात्मक अर्थरे नबा आमे आपको बुझीबानी जे अर्थ पई बा गर्व बा प्राइड बा प्राइज पे आमे आगु जीवा बोली जेते बेले आम पाखरे बाधा विघ्न अच्छी तेणु आमको केमिति ताको अतिक्रम करवा से जिनस से आमको प्रयास करिया पड़ो जदि आमे जीवन आध्यात्मिक क्षेत्र में वाई जो जीवन पाई ये जीवन आम लक्ष्य रखिंट भगवान को परिप्रकाश करने को हम निजर पूर्ण सामर्थ्य मोर अंतरात्मार जो सामर्थ्य रही पूर्ण सामर्थ्य को मु परिप्रकाश करिवारे साहाय्य करिवि ताले जेते भी बाधा विघ्न अच्छी से बाधा विघ्न को मु अतिक्रम कर जाई पारिबी ए द्वितीय देखंतु पैराग्राफ रे मालकचंती एक साधारण जीवन रे मध्य हमको देखा जाइछि परस्पर विरुद्धात्मक अभिज्ञता कौन भीरु लोक आम देखिथिलु किंतु जो गोटे परिस्थिति पड़ी से परिस्थिति रे से साहस देखैकी सबुठु बड़ विपद वरण करिया पे समर्थ बोली से प्रमाण कर देइछि तामाने आम भितर साहस रही आम भितर सामर्थ्य रही एटी साहसी कथा कुआ होछि भीरु लोक कथा कुआ जाइछि किंतु तार यदि आमे व्यापक अर्थ रे बुझिबा ताले आम भितर सामर्थ्य रही आमे पारिबा तेणु ये बाधा विपत्ति हो ये भाविले हम ना भाविले हम ना आमको ताको पुणी केमती जंप करके आसिक खसिकी आसी पहुंचा पड़ो पुणी जंप करा पड़ो ताहले आम भितर जो सामर्थ्य जो शक्ति अच्छी ताको व्यवहार करके आगु को आमको जाइकी आम जीवन लक्ष्य हूँ अंतरात्मा को परिप्रकाश करवा चैत्य सत्ता सहित संपर्कित हवा तेणु ताकू आम निश्चय प्राप्त करवा ताहले मो भितर पूर्ण ज्ञान पूर्ण आनंद पूर्ण सत्य परिप्रकाश हो पार माँ कहले यह मध्य एक सत्य जे यदि जनकर सहस बाधा विघ्न थाए तेबे तार अर्थ होची से निश्चय दिने महान उपलब्धि अधिकारी हो ये जो देखो गोटे दौड़ी बंधाई गोटे चकिया गाड़ी से एक रे गोटे चकिया गाड़ी रे तले भी बालांस करने कष्ट ये पुणी दौड़ी उपरे बालांस करुची खाली दौड़ी नुह से दौड़ी पुणी बहुत लंबा दौड़ी शून्य रे बंधा है देखा लगला भाया लगुच माने केते उपरे आग निजको बालांस करिवो गोटे चकरे ता पुणी दौड़ी उपरे ताकू चले चले आगू को जीवो सेथिरे पुणी 5टा बॉल खेली खेलिका जाउछ सेतिकी सामर्थ्य नथिले सेतिकी सामर्थ्य नथिले सेतिकी साहस नथिले सेतिकी धैर्य नथिले ए प्रकार जो कार्यटी से करूछंती परिबा एते सहज हो ता माने सेतिकी पूर्ण सामर्थ्य ता भीतर रही को आम गोटे प्रतीकात्मक अर्थ नहीं जदि बुझीबा जहा पाखरे जेते जेते बाधा विघ्न आसी पहुंची तार अर्थ होची सी ता ऊपर जदि विजय हासिल कर दिए ता भीतर से सामर्थ्य अच्छी विजय हासिल करि परिबो विजय हासिल कर दिए ताहले से महान उपलब्धि अधिकारी हम तेणु बेले बेले आम भितर जदि बाधा विघ्न अधिक आसूची ता माने जानिबे हमको अनेक उपलब्धि प्राप्त करने गोटे बाट खोली गलानी समय आसी गलानी किंतु आमको सेठी कहले कौन धैर्य आउ सह्य करिवार शक्ति को हमको बजाय रखा पड़े जो दोष दुर्बलता बाधा विघ्न आछि ताकू केमती आम जय करवा से अविरत निज आस्पृहार अग्नि को जलाय रखा केतरा जगह आम लगुव जमी कि पारि हेनी कि हेनी हाँ सेते बेले मध्य मन रखिबा माँ आम सहित अच्छा आमर आस्पृहा जदि निरंतर रही
ଆମେ ଯଦି ତାଙ୍କୁ ବାରମ୍ବାର ସ୍ମରଣ କରି କାର୍ଯ୍ୟ କରି ଚାଲିଛନ୍ତି, ତେବେ ସବୁଠାରୁ କଷ୍ଟକର ସମୟରେ ମଧ୍ୟ ସେ ଆମକୁ ହାତ ଧରି ଟେକି ନେଇ ସାମର୍ଥ୍ୟ ଦେଇ ପାର କରିଦେଇ ନେଇଯିବେ। ଗାଢତମ ଅନ୍ଧକାର ଥିଲେ ମଧ୍ୟ, ଟିକିଏ ବି ଆଲୋକ ଦେଖା ଯାଉନଥିଲେ ମଧ୍ୟ, ମନେ ରଖନ୍ତୁ ଅନ୍ଧକାର ଯେତେ ଗାଢ ହଉନା କାହିଁକି, ମା ଆମକୁ କେବେ ବି ଛାଡିକି ଯାଆନ୍ତି ନାହିଁ। ସବୁବେଳେ ଆମ ପାଖରେ ଥାଆନ୍ତି। ଆମେ ଯଦି ନିରାଶ ହବ, ହତାଶ ହବ, ତାହେଲେ ଆମେ ଆଉ ସେଠୁ ଉଠି ପାରିବାନି। ଗୋଟେ ଛୋଟିଆ କଥାଟେ ଆପଣଙ୍କର ମନେ ଥିବ, କଥାଟି କେବେ କହିଥିବି ଯଦି, ଜଣେ ପର୍ବତ ଆରୋହୀ, ସିଏ ଚଢିଲା ବେଳେ ହଠାତ୍, ଜାଣିଛନ୍ତି ଆପଣ ମାନେ ଦୌଡି ଫୌଡି ସବୁ ବାନ୍ଧି ବୁନ୍ଧି ଥାଏ, ହାତରେ ବି କଣ୍ଟା ଥାଏ, ଯୋଉ ବାଟରେ ଯୋଉ ପାହାଡ ଉପରେ ଯୋଉ ଆଂସ ଦେଇକି ଚଢିବା ପାଇଁ, ହଠାତ୍ ଗୋଟେ ଦୁର୍ଘଟଣା ଘଟି ଯାଇଛି, ସେ ଖସି ଆସିଛନ୍ତି। ଖସି ଆସିବା ଭିତରେ ବେକରେ ଦଉଡିଟି ଗୁଡେଇ ହେଇଯାଇଛି ଏବଂ ଏମିତି ଏକ ସମୟ ଆସି ପହଞ୍ଚିଛି ଯୋଉଠିକି ସିଏ ନିଜକୁ ସମ୍ଭାଳି ପାରୁନାହାନ୍ତି। ଯଦି ଦୌଡ଼ି ଛାଡି ଦଉଛନ୍ତି, ତାହେଲେ ଫାଶୀ ହେଇଯିବ, ଏମିତି ଅବସ୍ଥା ହେଇଯାଇଛି। ହାତ କିନ୍ତୁ ଆଉ ରକ୍ଷା କରିପାରୁନାହିଁ, ମାନେ କେତେ ସମୟ ଧରିକି ଆଉ ରହିବ ହାତରେ, କଷ୍ଟ ହବନି ବହୁତ ସମୟ ପରେ ହାତ ଘୋଳା ବିନ୍ଧା ହେଇଯାଏ। ସେ ସବୁ ବିରକ୍ତ ବ୍ୟସ୍ତ ହେଇକିରି, ମାନେ ଯେମିତି କହନ୍ତିନି ମା ବ୍ୟାକୁଳ ହେଇକରି ଆହ୍ୱାନ କରୁଛି ଭଗବାନଙ୍କୁ, ସେଇ ସମୟରେ ତାଙ୍କ ଭିତରେ ତାଙ୍କର ଅନ୍ତରାତ୍ମାର ବାଣୀ ଶୁଣିଲା ଭଳିଆ ତାଙ୍କୁ କିଛି ଶୁଭା ଯାଉଛି ଶବ୍ଦ, ଯେ ଦଉଡ଼ିଟି କାଟିଦେ, ହାତରେ ଛୁରୀଟା ଅଛି, ଦଉଡ଼ିଟା କାଟିଦେ। କିନ୍ତୁ ସେଇ ସମୟରେ ସେ ଭାବୁଛନ୍ତି ଦଉଡ଼ିଟା କାଟିଦେଲେ କୋଉ ଅତଳ ତଳରେ ପଡିବି ଛେଚି ହେଇଯିବି, ସେ ଆଉ କାଟୁନାହାନ୍ତି। କଣ ହବ, ଦେଖିଲା ବେଳକୁ ତାଙ୍କ ଗୋଡ ପାଖରୁ ତଳକୁ ଆଉ ମାତ୍ର ଅଳ୍ପ ବାଟ ରହିଛି, ଯୋଉଠି ସେ ପାଦ ଦେଇକି ଠିଆ ହେଇ ଯାଇ ପାରିବେ। ଯଦି ସେ ଦୌଡିଟା କାଟିଦେବେ, ତାହେଲେ ସେ ଠିଆ ହେଇ ପଡିବେ, ଯଦି ଦୌଡି ନ କାଟୁଛନ୍ତି ତାହେଲେ ଫାଶୀ ଆଉ। ସେଇ ଯଦି ନିରନ୍ତର ମାଙ୍କୁ ଆମେ ସ୍ମରଣ ରଖିନଥିବା, ସ୍ମରଣ କରୁନଥିବା, ଆସ୍ପୃହାର ଅଗ୍ନି ଆମ ଭିତରେ ସବୁବେଳ ପାଇଁ ଅପ୍ରତିହତ ଭାବରେ ଜଳୁନଥିବ, ଆମ ଭିତରେ ଗ୍ରହଣଶୀଳତା ସେତିକି ବଢିବ ନାହିଁ। ଗ୍ରହଣଶୀଳତା ନ ବଢିଲେ ମା ଯେତେ କୃପା କଲେ ମଧ୍ୟ, ଆମ ପାଖରେ ଥାଇ ଆମକୁ ଯେତେ ବାଟ କଢେଇଲେ ମଧ୍ୟ ସେ ବାଟରେ ଆମେ ନ ଯାଇ, ଆମର ସେଇ ପୂର୍ବ ଅଭିଜ୍ଞତାର ଯୋଉ ଅହଂକାର, ମୋର ଏତେ ଜ୍ଞାନ, ଏଇ ସମୟରେ କଣ ଏମିତି କରିବା ଉଚିତ, ଇତ୍ୟାଦି ଇତ୍ୟାଦି, ମୁଁ ପୁଣି କରିବି, ଏଇ ଅହଂକାର ଏବଂ ଅନୁଭୂତି ପୂର୍ଣ୍ଣ ଜ୍ଞାନ ବି ବେଳେ ବେଳେ ଅନେକ ସମୟରେ, କେବଳ ବେଳେ ବେଳେ ନୁହେଁ ଅନେକ ସମୟରେ ଆମକୁ ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ଏକ ବାଧକ ହେଇ ଆମ ପାଖରେ ପହଞ୍ଚେ। ତେଣୁ ଆମକୁ ସେଥିପାଇଁ ସଜାଗ ରହିବାକୁ ପଡିବ। ଏଇ ଲାଇନଟି ମୁଖସ୍ଥ କରିଦେବେ। ଏକଥା ମନେ ରଖ ଯେ ତୁମ ଆଗରେ ବା ତୁମ ଭିତରେ ଏକଥା ମନେ ରଖ ଯେ ତୁମ ଆଗରେ ବା ତୁମ ଭିତରେ ବାଧାବିଘ୍ନ ଯେତିକି ରହିଛି, ସେଇ ଅନୁପାତରେ ଈଶ୍ୱରଙ୍କ କୃପା ମଧ୍ୟ ତୁମକୁ ଘେରି ରହିଛି। ସବୁବେଳେ, ଏବେ ଆମେ କଥା ହଉଥିଲେ, ସବୁବେଳେ ଏଇଟା ମନେ ରଖନ୍ତୁ, ଈଶ୍ୱରଙ୍କ କୃପା ଆମ ସହିତ ସବୁବେଳେ ରହିଛି। ବାଧାବିଘ୍ନ ଆମର ସାମର୍ଥ୍ୟ ଅନୁସାରେ ଆସେ ଏବଂ ଏଠି ଆଉ ଗୋଟେ କଥା ମା କହୁଛନ୍ତି ତା ସହିତ, ତୁମ ଭିତରେ ବାଧାବିଘ୍ନ ଯେତିକି ରହିଛି ସେଇ ଅନୁପାତରେ ଈଶ୍ୱରଙ୍କ କୃପା ମଧ୍ୟ ତୁମକୁ ଘେରି ରହିଛି। ଯୋଉ ଚେତନାର ସ୍ତରରେ ଆମେ ଅଛନ୍ତି, ସେଇ ଚେତନା ସ୍ତରରୁ କିଛି କିଛି ବାଧାବିଘ୍ନ ଆସେ,
ଯଦି ଆମେ ଈଶ୍ୱରଙ୍କ ଉପରେ ମାଙ୍କ ଉପରେ ଆମର ଭରସା ବିଶ୍ୱାସ ରଖିଥିବା ତାହେଲେ ସେ ଆମକୁ ଯୋଉଭଳି ଭାବରେ ଗାଇଡ କରିବେ ଆମକୁ ଯେତେବେଳେ ସେ କୃପା କରିବେ ଆମେ ସେ କୃପାକୁ ଗ୍ରହଣ କରିବା ପାଇଁ ସମର୍ଥ ହେଇପାରିବା। ଏଇଠି ସାରିବା ମା Ma. Thank you, all, Robert.